ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ ଦହଣା ଗାଁ ପଞ୍ଚାୟତର ଦହଣା ଗାଁ କାଳୀନ ଭାବରେ ଏଠି ବ୍ରାହ୍ମଣ ଶାସନ କହିଲେ ଚଳେ। ପୂର୍ବପୁରୁଷ ଠାରୁ ଦୀର୍ଘ 200 ବର୍ଷ ପୂର୍ବରୁ ଏଠି ବ୍ରାହ୍ମଣ ଦୀର୍ଘ 200 ବର୍ଷ ପୂର୍ବରୁ ଏଠି ବ୍ରାହ୍ମଣ ପରିବାର ବସବାସ କରୁଛନ୍ତି। ଏଠି ନାନା ପ୍ରକାର ମନ୍ଦିର ଅଛି, ଏଇଠି ମାଟିର ପୂଜା ବି ହୁଏ, ଏଇଠି ବାଲିଯାତ୍ରା ବି ହୁଏ, ଏଇଠିର ଦେଶୀୟ ସଂସ୍କୃତିକୁ ନେଇକି ଏଠି ପାରମ୍ପରିକ ଭାବରେ ଯାନିଯାତ୍ରା ହୁଏ। ଏଇଠିର ଯାନିଯାତ୍ରା କେଉଁ ପ୍ରକାର ହୁଏ, ଏଇଠି କି କି ମନ୍ଦିର ଅଛି, କି ପ୍ରକାର ଭାବରେ ଏଠି କାର୍ଯ୍ୟକ୍ରମ ସବୁ ନାମ ବୈଷ୍ଣବ ରାଜ ଦହଣା ଗ୍ରାମ ନିବାସୀ। ଆମର ଏଇ ଦହଣା ଗ୍ରାମର ପରମ୍ପରାରୁ ସବୁ ଯାନିଯାତ୍ରା ମନ୍ଦିର ପୂଜା ସବୁ ଅନୁଷ୍ଠିତ ହେଉଛି, ଆଉ ଜାକଜମକରେ ହେଉଛି, ଆଉ ଆଦିବାସୀମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି ତାହା ସହଯୋଗ କ୍ରମରେ ସମସ୍ତଙ୍କ ସହିତ ଏକକାଳୀନ ଖର୍ଚ୍ଚବାଚ କରିକି ସମସ୍ତେ ସହଯୋଗ କରିକି ଆମେ କାର୍ଯ୍ୟ କରୁ। ଆଜିର ଦିନରେ ଯେଉଁ ଆପଣଙ୍କର ଗାଁରେ ଗୋଟେ ଦିନନାଥ ମନ୍ଦିର ପ୍ରତିଷ୍ଠା ହେଇଛି, ଏଇଟା କିଏ କିଏ ସାମିଲ ହେଇଛନ୍ତି, ଆଉ ଏଠି କ'ଣ ଚିନ୍ତାଧାରା ଅଛି ବୋଲି ଆପଣ ଚିନ୍ତା କରୁଛନ୍ତି? ଆମର ଦେବତ୍ର କମିଟି ଗୋଟେ ଅଛି, କମିଟି ପରିଚାଳନା କରୁଛନ୍ତି, ଗ୍ରାମବାସୀଙ୍କ ସହଯୋଗ ଅଛି, ଆଉ ସମସ୍ତଙ୍କର ଆବାଦ ଉଦ୍ଧବନିତା ସମସ୍ତଙ୍କ ସହଯୋଗରେ ଆଜି ଆମର ଏଇ ପ୍ରତିଷ୍ଠା ଦିବସ ମାନେ ଭଲ ରୂପରେ ସୁସ୍ଥ ରୂପରେ କାର୍ଯ୍ୟ ତୁଲେଇ ପାରୁଛୁ। କ'ଣ ହେଉଛି ଆଜ୍ଞା? ମୁଁ ସୌମ୍ୟକାନ୍ତ ତ୍ରିପାଠୀ, ଏହି ଦୀନନାଥ ମନ୍ଦିର ପରିଚାଳନା କମିଟିର ଜଣେ ସଭ୍ୟ, ଆଉ ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମରେ ବରଣ ହୋଇଥିବା ଜଣେ କ'ଣ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ କେତେ ଦିନ ହେଲା ଆପଣ ଏଇଟା କରିବା ପାଇଁ ମନସ୍ଥ କରିଥିଲେ, କ'ଣ ହେଇଥିଲା ବିଧିବିଧାନ, କେମିତି ଭାବରେ ଏଇଟା ଉପସ୍ଥାପନ କଲେ? ଦେଖନ୍ତୁ, ଆମ ହିନ୍ଦୁ ରୀତିନୀତିରେ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ଦୀର୍ଘ ବର୍ଷ ଧରି ଆବର୍ତ୍ତମାନ କାଳରୁ ବର୍ତ୍ତମାନ କାଳ ପର୍ଯ୍ୟନ୍ତ ଗୋଟେ ବ୍ରାହ୍ମଣ ଶାସନ ଗାଁ, ଆଜି ଆମ ପାଇକ ସାହିରେ ଦୀନନାଥ ମନ୍ଦିର କେବେ ବହୁତ ଦିନ ପୂର୍ବେ ଏହାର ଶୁଭ ଦିଆଯାଇଥିଲା, ବୋଧହୁଏ ଆଜି ଯେଉଁମାନେ ଏହାର ମୁଣ୍ଡି ଶୁଭ ଦେଇଥିଲେ ସେମାନେ ଆମ ପାଖରେ ଆଜି ନଥାଇପାରନ୍ତି, ସେମାନଙ୍କୁ ମୁଁ ଆଜି ମୋ ହୃଦୟରୁ ଅଭିଷ୍ଠାନ କରିଦେଉଛି।